ସମସ୍ତଙ୍କୁ ମୋ ତରଫରୁ ହାପି କ୍ରିସମାସ୍, ମେରି କ୍ରିସମାସ୍। ଆଉ କିଛି ଦିନ ପରେ ଆମେ ବଡ଼ଦିନ ପର୍ବ ପାଳନ କରିବା। ସେଥିପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ପ୍ରଭୁଙ୍କ ଜନ୍ମଦିବସ ଉପଲକ୍ଷେ ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ। ଆପଣମାନଙ୍କୁ ମୁଁ କିଛି ଦେବା ପାଇଁ ଉପହାର ନେଇକି ଆସିଛି। ଆଉ ମେରି ମେରି କ୍ରିସମାସ୍, ହାପି କ୍ରିସମାସ୍। ପ୍ରଭୁଙ୍କ ଜନ୍ମଦିବସ ଉପଲକ୍ଷେ ସମସ୍ତଙ୍କୁ ନମସ୍କାର। ଈଶୁ ସାଏ, ପ୍ରେସ୍ ଦ ଲର୍ଡ। ଆଉ ଆମେମାନେ ଈଶ୍ୱରଙ୍କ ବାକ୍ୟରୁ ଦେଖୁଛୁ ମାଥ୍ୟୁ ପୁସ୍ତକରେ 3 ଜଣ ପଣ୍ଡିତ ଆଉ ପ୍ରଭୁଙ୍କ ଜନ୍ମଦିବସରେ ତାରା ଦେଖି ବେତଲିୟମକୁ ଯାଇଥିଲେ। ଆଉ ବେତଲିୟମରେ ପହଞ୍ଚି ପ୍ରଭୁ ଯୀଶୁଙ୍କୁ ଉପହାର ଦେଇଥିଲେ। ଆଉ ବାଇବେଲ ଲେଖା ଅଛି, ସୁନା, କୁନ୍ଦୁରୁ, ଗନ୍ଧରସ ଦେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଉପହାର ଦେଲେ। ମରିୟମ ଏବଂ ଯୋସେଫଙ୍କ କୋଳରେ ପଣ୍ଡିତମାନେ ଯୀଶୁଙ୍କୁ ଦେଖି ମହା ଆନନ୍ଦରେ ଆନନ୍ଦିତ ହେଲେ। ଆଉ ପ୍ରଭୁଙ୍କୁ ଭେଟି ଦେଇ ଉପହାର ଦେଇ ନିଜ ସ୍ୱଦେଶକୁ ପ୍ରସ୍ଥାନ କଲେ। ଆପଣମାନଙ୍କ ପାଇଁ ମଧ୍ୟ ଏହି ବର୍ଷର ନୂତନ ଏବଂ ବଡ଼ଦିନ ପର୍ବ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ହାପି କ୍ରିସମାସ୍, ମେରି କ୍ରିସମାସ୍। ଏହି ଭିଡ଼ିଓ ପାଇଁ ସମସ୍ତଙ୍କୁ ମେରି ମେରି କ୍ରିସମାସ୍, ହାପି କ୍ରିସମାସ୍। ଆଉ ପ୍ରଭୁ ଆପଣ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ ଏହି ବର୍ଷର ଜନ୍ମଦିବସ ନିମନ୍ତେ।